ଜିଲ୍ଲାରେ ଅଣନ୍ୟାୟିକ ଷ୍ଟାମ୍ପର ଅଭାବ। ସାଧାରଣ ଲୋକେ ପାଇପାରୁନାହାନ୍ତି ସୁବିଧା। କଳା ବଜାରୀକୁ ସୁହାଉଛି ଷ୍ଟାମ୍ପ ଅଭାବ। 50 ଟଙ୍କିଆ ଷ୍ଟାମ୍ପକୁ ହଜାରରେ ବିକୁଛନ୍ତି ଦଲାଲ। 10 ଟଙ୍କିଆ ଷ୍ଟାମ୍ପ ମୂଲ୍ୟ 400 ଆଉ 50 ଟଙ୍କିଆ ମୂଲ୍ୟର ଷ୍ଟାମ୍ପର ଦାମ 1000 ଟଙ୍କା। ନୂଆପଡ଼ା ଜିଲ୍ଲାରେ ଏଭଳି ମୂଲ୍ୟରେ ବିକ୍ରି ଚାଲିଛି ଅଣନ୍ୟାୟିକ ଷ୍ଟାମ୍ପ। ଏହା ସରକାରୀ ନୁହେଁ, ଏହା ହେଉଛି କଳା ବଜାରୀ କରୁଥିବା ଦଲାଲମାନଙ୍କର ରେଟ୍। ଗୋଟିଏ ପଟେ ଷ୍ଟାମ୍ପ ଅଭାବ ରହୁଥିବାରୁ କଳା ବଜାରୀକୁ ବେଶ୍ ସୁହାଉଛି ଷ୍ଟାମ୍ପ ବ୍ୟବସାୟ, ଯାହାପାଇଁ ଲୋକେ ଜରୁରୀକାଳୀନ ନ୍ୟାୟିକ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ନୂଆପଡ଼ାରେ ବର୍ଷେ ଉପରେ ହେଲା ଷ୍ଟାମ୍ପର ବହୁତ ଅଭାବ ରହିଛି। ଛୋଟିଆ ଷ୍ଟାମ୍ପ 110, 20, 50ର ବହୁତ ଅଭାବ ରହିଛି। ଟ୍ରେଜେରୀକୁ ପଚାରିଲେ ସେମାନେ ଟ୍ରେଜେରୀ ଅଫିସରେ ମନା କରୁଛନ୍ତି ଷ୍ଟାମ୍ପ ଏଭେଲେବୁଲ ନାହିଁ, ଯଦ୍ୱାରା କି ମାନେ ବହୁତ ହଇରାଣ ହେଉଛନ୍ତି। ଯେମିତି ଏଫିଡେଭିଟ୍ କଲାବେଳେ ହଇରାଣ ହେଉଛନ୍ତି, ଅନ୍ୟ ଏଗ୍ରିମେଣ୍ଟରେ ହଇରାଣ ହେଉଛନ୍ତି, ରେଜିଷ୍ଟ୍ରେସନ କଲାବେଳେ ଛୋଟିଆ ଷ୍ଟାମ୍ପ ମିଳୁନି, ବାଧ୍ୟ ହେଇକି ବଡ଼ ଷ୍ଟାମ୍ପ ସେମାନେ ଲଗାଉଛନ୍ତି। ନୂଆପଡ଼ାରେ ଷ୍ଟାମ୍ପ ଭେଣ୍ଡରମାନେ ଷ୍ଟାମ୍ପ ବ୍ଲାକ୍ କରୁଛନ୍ତି, ଗୋଟେ 10 ଟଙ୍କା ଷ୍ଟାମ୍ପକୁ ବି 100 ଟଙ୍କାରେ ବିକୁଛନ୍ତି। ତେଣୁ ସେଥିରେ ଲୋକମାନଙ୍କର ବହୁତ ସମସ୍ୟା ହେଉଛି, ଏହା ଉପରେ ଗୁରୁତ୍ୱ ଦେଲେ ବହୁତ ଭଲ ହୁଅନ୍ତା। ଜିଲ୍ଲା ପ୍ରଶାସନ ଥରେ ଦୁଇଥର ନାଇଁ କେତେ ଥର ଆମେ ଜଣାଇଲୁ ନା, ତାର ପରେ ବି କୌଣସି ଜବାବ ନା। ଆଉ ଇତାର ଦ୍ୱାରା କଲବଜାରୀ ଷ୍ଟାର୍ଟ ହେଇଯାଇଛେ, ଯାହାରେ ଟିକେ ଅଧିକ ଅଛେ ସେ ତାର ଫାଇଦା ଉଠାଉଛେ। ଇ କଥାକେ ଟ୍ରେଜେରୀ ଅଫିସରକେ ବାରମ୍ବାର ଆମେ ଜଣାଇଛୁ, ଏପର୍ଯ୍ୟନ୍ତ କୌଣସି ପ୍ରକାରର ଶୁଣାଣି ନାଇଁ ହେବାର। ଜମି ପଞ୍ଜୀକରଣ ହେଉ ବା କୌଣସି ଏଗ୍ରିମେଣ୍ଟ କିମ୍ବା କୌଣସି ନ୍ୟାୟିକ ବ୍ୟବସ୍ଥାରେ ବ୍ୟବହାର ହେଉଥିବା ଷ୍ଟାମ୍ପ, ଦୀର୍ଘ 8 ମାସ ହେବ ଜିଲ୍ଲାରେ ଏବେ ଷ୍ଟାମ୍ପର ଉତ୍କଟ ଅଭାବ ଦେଖାଦେଇଛି। ଅନ୍ୟପଟେ ଜରୁରୀ ହେଲେ ପଡ଼ୋଶୀ ଜିଲ୍ଲା ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଭଳି ଜିଲ୍ଲାରୁ ଷ୍ଟାମ୍ପ ଆଣୁଛନ୍ତି ଲୋକେ। ଜିଲ୍ଲାର କୋମନା, ଖରିଆର, ସିନାପାଲି, ବୋଡେନ ଭଳି ବିଭିନ୍ନ ବ୍ଲକରେ ସମାନ ଅବସ୍ଥା। ଅନ୍ୟପଟେ ଜିଲ୍ଲାର ଷ୍ଟାମ୍ପ ଅଭାବକୁ ନେଇ ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କୁ ପଚାରିବାରୁ ଆମେ ଅନେକ ଥର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଷ୍ଟାମ୍ପ ପଠାଉନଥିବା କହିଛନ୍ତି। ସେପଟେ କଳାବଜାରୀ ଉପରେ ପଚାରିବାରୁ କଳାବଜାରୀ ହେଉନାହିଁ, ବର୍ତ୍ତମାନ ଛୋଟ ଛୋଟ ଷ୍ଟାମ୍ପ ପ୍ରିଣ୍ଟ ହେଉନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ। ଷ୍ଟାମ୍ପ ଡାଇରେକ୍ଟର ଯିଏ ଅଛନ୍ତି ଆମ ଡାଇରେକ୍ଟର ଅଫ୍ ଟ୍ରେଜେରୀ ଆଣ୍ଡ ଇନ୍ସପେକ୍ସନରେ ତାଙ୍କ ସହିତ ଆମେ କଥା ହେଇଛୁ, ତାଙ୍କୁ ଚିଠି ବି ଆମେ କରିସାରିଛୁ, ଆଉ ସେ ଆମକୁ ଇନ୍ସୁରାନ୍ସ ଦେଇଛନ୍ତି ଯେ ଅଳ୍ପ ଦିନ ଭିତରେ ସେମାନେ ଆମକୁ ଷ୍ଟାମ୍ପ ଯୋଗାଇ ଦେବେ ସ୍ମଲ୍ ଡିନୋମିନେସନ୍। ଆମେ ଚିଠି ମଧ୍ୟ କରିଛୁ, ପ୍ଲସ୍ ସେମାନେ କହିଛନ୍ତି ମଧ୍ୟ ଅତି ଶୀଘ୍ର ସେମାନେ ଆମକୁ ଯୋଗାଇ ଦେବେ ସ୍ମଲ୍ ଡିନୋମିନେସନ୍। ଟଙ୍କିକିଆ 10 ଟଙ୍କିଆ 20 ଟଙ୍କିଆ ଷ୍ଟାମ୍ପ ତାର ଅଭାବ ଅଛି। ଆମର ଟ୍ରେଜେରୀ ତରଫରୁ 3 ଥର ଇଣ୍ଡିଆଣ୍ଟ ହେଇଗଲାଣି ଷ୍ଟେଟକୁ, ଏପର୍ଯ୍ୟନ୍ତ ତାଙ୍କର ଇଣ୍ଡିଆଣ୍ଟ ଅନୁସାରେ ଆମକୁ ଦେଇନାହାନ୍ତି। ବୋଧହୁଏ ଷ୍ଟେଟରେ ତାଙ୍କର ଏ ସ୍ମଲ୍ ଡିନୋମିନେସନ୍ ଷ୍ଟାମ୍ପ ପ୍ରିଣ୍ଟିଂ ହେଇନାହିଁ। ଜିଲ୍ଲାରେ ଅଣନ୍ୟାୟିକ ଷ୍ଟାମ୍ପର ଅଭାବ ଦେଖାଦେଇଛି, ଯାହାପାଇଁ ସାଧାରଣ ଲୋକେ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକରେ ଅଭାବୀ ଷ୍ଟାମ୍ପର ସମାଧାନ କେବେ ହେବ ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।